ଆଜିର ଦିନରେ ମୋର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଜିର ବିଷୟକୁ ମୁଁ ଆରମ୍ଭ କରୁଅଛି। ଆଜି ମୁଁ ଆପଣମାନଙ୍କୁ ଜଣାଇବି, ସଦାପ୍ରଭୁ ଆମମାନଙ୍କୁ କୁହନ୍ତି, ସୃଷ୍ଟ ବସ୍ତୁର ସେବା ଓ ପୂଜା ନ କରି ସୃଷ୍ଟିକର୍ତ୍ତାଙ୍କୁ ପୂଜା ଓ ଆରାଧନା କର ବୋଲି ପବିତ୍ର ବାଇବେଲ କହେ। ତେଣୁ ଏହି ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ବିଷୟଟିକୁ ଜାଣିପାରିଲେ ଯେ ଥମ୍ବନେଲ୍ ମଧ୍ୟ ଦେଖିକି ଆପଣମାନେ ଜାଣିଯାଇଛନ୍ତି, ସୃଷ୍ଟ ବସ୍ତୁର ସେବା ଓ ପୂଜା ନ କରି ସୃଷ୍ଟିକର୍ତ୍ତାଙ୍କୁ ସେବା ଓ ଆରାଧନା କରିବା ପାଇଁ ପବିତ୍ର ବାଇବେଲରେ ପ୍ରଭୁ ଆମମାନଙ୍କୁ କୁହନ୍ତି। ତେଣୁ ସେଇ କଥା ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରେ। ତେଣୁ ୟା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି ଯେ ପବିତ୍ର ବାଇବେଲରେ ସଦାପ୍ରଭୁ ଆମମାନଙ୍କୁ କୁହନ୍ତି ଯେ ରୋମୀୟ ପୁସ୍ତକ 1 ଅଧ୍ୟାୟ 21 ପଦ ଏବଂ 25 ପଦରେ ଏପରି ଭାବରେ ଲେଖାଯାଏ, ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଗୌରବ ଓ ଧନ୍ୟବାଦ ଦେବା। ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଗୌରବ ଏବଂ ଧନ୍ୟବାଦ ଦେବା। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି କିମ୍ବା ଯଦି ଆପଣମାନେ ସୃଷ୍ଟିକର୍ତ୍ତା ଈଶ୍ୱର ପିତା ଈଶ୍ୱରଙ୍କୁ ଜାଣିଛନ୍ତି, ତେଣୁ ସୃଷ୍ଟିକର୍ତ୍ତା ପିତା ଈଶ୍ୱର ଏବଂ ଆମମାନଙ୍କର ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ କରିବା ଏବଂ ଧନ୍ୟବାଦ ଦେବା ପାଇଁ ଆମକୁ କୁହନ୍ତି ଏବଂ ସୃଷ୍ଟ ବସ୍ତୁର ସେବା ଓ ପୂଜା ନ କରି ସୃଷ୍ଟିକର୍ତ୍ତାଙ୍କୁ ସେବା ଓ ଆରାଧନା କରିବା ଆବଶ୍ୟକ। ଏଠାରେ ପ୍ରଭୁ କହିଲେ ଆମମାନଙ୍କୁ ଯେ ସୃଷ୍ଟ ବସ୍ତୁ ଅର୍ଥାତ୍ ଯାହା ସୃଷ୍ଟି ହୋଇଯାଇଛି, ତେଣୁ ଯାହା ସୃଷ୍ଟିରେ ଅଛି, ସୃଷ୍ଟି ହୋଇଯାଇଛି, ତେଣୁ ତାହାକୁ ଆମେ ସେବା ନ କରି ଯିଏ ଆମମାନଙ୍କୁ ସୃଷ୍ଟି କରିଛି, ତାହାଙ୍କୁ ସେବା ଓ ଆରାଧନା କରିବା ପାଇଁ ପବିତ୍ର ବାଇବେଲ ଆମମାନଙ୍କୁ କହେ। ତେଣୁ ସମସ୍ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଦିନରେ ଆମେ ଯାହା ସୃଷ୍ଟି ହୋଇଛି, ଅର୍ଥାତ୍ ଆମ୍ଭେ ଆମ ହାତରେ ଆମେ ଯେକୌଣସି ଏକ ମାଟିରେ ନିର୍ମିତ ମୂର୍ତ୍ତି ହେଉ, କାଠରେ ନିର୍ମିତ ମୂର୍ତ୍ତି ହେଉ, ଲୁହରେ ନିର୍ମିତ ମୂର୍ତ୍ତି ହେଉ, ରୂପାରେ ନିର୍ମିତ ମୂର୍ତ୍ତି ହେଉ କିମ୍ବା ସୁନାରେ ନିର୍ମିତ ମୂର୍ତ୍ତି ହେଉ, ତାହା ଆମେ କ'ଣ କଲେ ନା ସୃଷ୍ଟି କଲେ। କେମିତି ସୃଷ୍ଟି କଲେ? ଈଶ୍ୱରଙ୍କର ପ୍ରତିଛବି ଆମେ ସୃଷ୍ଟି କଲେ। ଲୁହାରେ ସୃଷ୍ଟି କଲେ, ସୁନାରେ ମୂର୍ତ୍ତି କଲେ, ରୂପାରେ ମୂର୍ତ୍ତି ତିଆରି କଲେ ଏବଂ ମାଟିରେ ନିର୍ମାଣ କଲେ ଏବଂ ବିଭିନ୍ନ ପ୍ରକାର ତୈଳରେ ମଧ୍ୟ ଆମେ ନିର୍ମାଣ କଲେ କିମ୍ବା କଲମରେ ଆମେ ନିର୍ମାଣ କଲେ। ତାହାକୁ ଆମେ ପୂଜା କରିବା ନାହିଁ କି ସେବା କରିବା ପାଇଁ ଆମମାନଙ୍କୁ ପ୍ରଭୁ ମନା କରିଅଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଏଠାରେ କୁହନ୍ତି, ସୃଷ୍ଟିକର୍ତ୍ତାଙ୍କୁ ସେବା କର ଓ ଆରାଧନା କର ବୋଲି କୁହନ୍ତି। ଅର୍ଥାତ୍ ଏ ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ଯିଏ ଆଦ୍ୟ, ଯିଏ ଶେଷ, ଯିଏ ଅନ୍ତ ଓ ଆଦ୍ୟ ଥିଲେ, ଯିଏ ଆରମ୍ଭ ଓ ଶେଷ ଅଟନ୍ତି, ସେଇ ସଦାପ୍ରଭୁଙ୍କୁ ଆମେ ଜାଣି ସାରିଲା ପରେ ସଦାପ୍ରଭୁଙ୍କୁ ଆମେ ଗୌରବ କରିବା, ତାହାଙ୍କୁ ଆମେ ଧନ୍ୟବାଦ କରିବା, ତାହାଙ୍କୁ ଆମେ ସେବା କରିବା ପାଇଁ ପବିତ୍ର ବାଇବେଲ କହେ। ତେଣୁ ଆମେ ଆଜି କ'ଣ କରୁଛେ? ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରିକି ତାହାକୁ ଆମେ ନିଜେ ତିଆରି କରିକି ଆମେ ତାହାକୁ ଆମେ ସେବା କରୁଛୁ, ତାହାକୁ ଆମେ ପୂଜା କରୁଛୁ, ତାହାଙ୍କଠାରେ ଆମେ ନିଜକୁ ଉତ୍ସର୍ଗୀ କରୁଛୁ, ଯାହାଦ୍ୱାରା ସେଇ ମାଟିର ମୂର୍ତ୍ତି ଆମମାନଙ୍କୁ ଉଦ୍ଧାର କରିବ ଏବଂ ସେଇ ମାଟିର ମୂର୍ତ୍ତି ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରିବ ବୋଲି ଆମେ ଚିନ୍ତା କରି ତା ନିକଟରେ ଆମେ ବିଭିନ୍ନ ପ୍ରକାର ବଳି ପ୍ରଦାନ କରିଥାଉ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ସେସବୁ ଅଦୃଶ୍ୟ ଏବଂ ସେସବୁ ଦୃଶ୍ୟମାନ ହେଲେ ମଧ୍ୟ ସେମାନେ କିଛି କହିପାରନ୍ତିନି, ସେମାନେ କିଛି ଦେଖିପାରନ୍ତିନି, ସେମାନେ କିଛି ଶୁଣିପାରନ୍ତି ନାହିଁ, ଯାହାଦ୍ୱାରା ସେମାନେ ମୂକ ଓ ବଧିର ହେଇକରି ରହିଥାନ୍ତି। ତେଣୁ ସେ ପ୍ରକାର କ୍ଷେତ୍ରରେ ସେ ଆମକୁ ଗ୍ରହଣ କରିବା ଉଚିତ ନାହିଁ ବୋଲି ଆମମାନଙ୍କର ସଦାପ୍ରଭୁ କୁହନ୍ତି। କିନ୍ତୁ ଯେଉଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତ ଆକାଶକୁ ସୃଷ୍ଟି କଲେ, ପୃଥିବୀକୁ ସୃଷ୍ଟି କଲେ, ସମୁଦ୍ରକୁ ସୃଷ୍ଟି କଲେ, ପାହାଡ଼ ପର୍ବତ, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତେଣୁ ସେଇ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା ଓ ସେବା କରିବା ପାଇଁ ପବିତ୍ର ବାଇବେଲ କହେ। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଶୁଣିଲେ। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତେଣୁ ଆପଣମାନେ ଯାତ୍ରା ପୁସ୍ତକ 20 ଅଧ୍ୟାୟର 4 ପଦକୁ ମଧ୍ୟ ପଢ଼ିପାରନ୍ତି। ଏଠାରେ ଏପରି ଭାବରେ ଲେଖାଯାଏ ଯେ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ଏପରିକି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତେଣୁ ଆପଣମାନେ ଜାଣିପାରିଲେ, କୌଣସି ପ୍ରକାର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ, ଗଣେଶଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ କିମ୍ବା କୌଣସି ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ବା ଈଶ୍ୱରଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ଏବଂ କାରଣ ଏବଂ ଆଉ ଯଦି 5 ପଦରେ ଦେଖିବା, ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ତେଣୁ ଆମେ ଯେଉଁ ମୂର୍ତ୍ତି ଗୁଡ଼ାକ ତିଆରି କଲେ, ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ଆମେ ନିର୍ମାଣ କଲେ, ତେଣୁ ସେଇ ପ୍ରତିମୂର୍ତ୍ତି ଗୁଡ଼ିକୁ ସେବା କରିବା ପାଇଁ ଆମମାନଙ୍କର ସଦାପ୍ରଭୁ ମନା କରିଅଛନ୍ତି। ଏବଂ ସେଇ ମୂର୍ତ୍ତି ଏବଂ ସେହି ପ୍ରତିମୂର୍ତ୍ତି ନିକଟରେ ଆମେ ପ୍ରଣାମ କରିବା ପାଇଁ ଆମମାନଙ୍କର ସଦାପ୍ରଭୁ ଆମମାନଙ୍କୁ ମନା କରିଅଛନ୍ତି। ତେଣୁ ଆମେ ତାହା କାହିଁକି କରିବା? ତେଣୁ ଏଠାରେ ଲେଖାଯାଏ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର, ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭମାନଙ୍କୁ ଘୃଣା କରନ୍ତି, ଆମେ ସେମାନଙ୍କୁ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେମାନଙ୍କର ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ତେଣୁ ଆପଣମାନେ ଜାଣିଲେ, ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଭଲ ପାଉଛନ୍ତି, ବହୁତ ସୁନ୍ଦର କଥା। ଯଦି ଭଲ ପାଉନାହାନ୍ତି, ଯଦି ବିଶ୍ୱାସ କରୁନାହାନ୍ତି, ତେବେ ଘୃଣା କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, ନିନ୍ଦା କରନ୍ତୁ ନାହିଁ, ଅପମାନ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଉପରେ କଟୁକତା ବ୍ୟବହାର କରନ୍ତୁ ନାହିଁ। କାହିଁକି ଜାଣିଲେ, ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ କିମ୍ବା ଯଦି ଆପଣ ସଦାପ୍ରଭୁଙ୍କୁ ଘୃଣା କରନ୍ତି, ତେଣୁ ଆପଣ ଏବଂ ଆପଣଙ୍କର ନେକ୍ସଟ ଜେନେରେସନ୍, ନେକ୍ସଟ ପୁରୁଷ, ତୃତୀୟ ଏବଂ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଅପରାଧର ପ୍ରତିଫଳଦାତା ସାଜିବେ ଯୀଶୁଖ୍ରୀଷ୍ଟ। ତେଣୁ ଏହି ସୁନ୍ଦର ବାକ୍ୟକୁ ଆପଣମାନେ ଶୁଣିପାରିଲେ। ଏବଂ ଆଉ ଟିକେ ଯଦି ଆମେ ଦେଖିଦେବା 6 ପଦରେ, ମାତ୍ର ଯେଉଁମାନେ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ତେଣୁ ଆପଣମାନେ ଜାଣିଲେ, ତେଣୁ ଆମମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଯିଏ ନିର୍ମାଣ କରିଛନ୍ତି, ଆମମାନଙ୍କୁ ଯିଏ ଜଗତକୁ ଆଣିଅଛନ୍ତି ଏବଂ ସମସ୍ତ ବିଷୟକୁ ଯିଏ ସୃଷ୍ଟି କଲେ, ତାହାଙ୍କୁ ଯଦି ଆମେ ସେବା କରିବା, ଆରାଧନା କରିବା, ତେଣୁ ଆମ୍ଭେମାନେ ସହସ୍ର ବର୍ଷ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସଦାପ୍ରଭୁ ସାହାଯ୍ୟ କରିବେ। ବହୁତ ସୁନ୍ଦର କଥା। ତେଣୁ ଏ ସୁନ୍ଦର ବାକ୍ୟ ପାଇଁ ଆପଣମାନେ ସମସ୍ତେ ସ୍ୱର୍ଗରାଜ୍ୟର ପିତା ଈଶ୍ୱର ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଧନ୍ୟବାଦ କରେ। ତାହାଙ୍କର ଅନୁଗ୍ରହ, ତାହାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ବର୍ତ୍ତୁ, ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। କାହିଁକି ନା ପବିତ୍ର ବାଇବେଲର ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦରେ ଏପରି ଭାବରେ ଲେଖାଯାଏ ଯେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ୍ୟୁ ହେଲୁ, ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମର ହସ୍ତରେ ମୃତ୍ୟୁ ଓ ପାତାଳର କଇଁଚି ଅଛି। ତେଣୁ ଆପଣମାନେ ବୁଝିପାରିଲେ, ଆମେ ଭୟ କରିବା ଉଚିତ ନୁହେଁ, ଆମେ ଡରିବାର ଉଚିତ ନୁହେଁ। କାହିଁକି ନା ଆମମାନଙ୍କର ସଦାପ୍ରଭୁ ଯିଏକି ଆରମ୍ଭରେ ଥିଲେ ଏବଂ ଶେଷରେ ଥିଲେ, ସେ ଏବେ ମଧ୍ୟ ଆମମାନଙ୍କର ସାଙ୍ଗରେ ଅଛନ୍ତି। ଏବଂ ଯାହାକୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି କହୁଛୁ, ସେ ମୃତ୍ୟୁ ହେଇଥିଲେ, ମୃତ୍ୟୁରୁ ସେ ପୁନର୍ଜୀବିତ ଅଛନ୍ତି। ସେ ସ୍ୱୟଂଜୀବୀ ଅଟନ୍ତି। ସେ ମୃତ୍ୟୁ ହେଇନାହାନ୍ତି, ସେ ଜୀବିତ ଅଟନ୍ତି। ମୃତ୍ୟୁ ହେଇକି ସେ ପୁନଃ ଜୀବିତ ଅଛନ୍ତି ଏବଂ ତାହାଙ୍କର କାର୍ଯ୍ୟ, ତାହାଙ୍କର ଶାସନ ବ୍ୟବସ୍ଥା ଯୁଗେ ଯୁଗେ ପର୍ଯ୍ୟନ୍ତ ରହିବ। ପୂର୍ବ ଅତୀତରେ ଥିଲା, ବର୍ତ୍ତମାନ ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ତା ରାଜତ୍ୱ କରିବେ ବୋଲି ପବିତ୍ର ଶାସ୍ତ୍ରରେ, ପବିତ୍ର ବାଇବେଲରେ ପ୍ରଭୁ ଉଲ୍ଲେଖିତ କରିଅଛନ୍ତି। କାହିଁକି ନା ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଇଁଚି ଅଛି। ତେଣୁ ସଦାପ୍ରଭୁଙ୍କ ହାତରେ ଏ ସମସ୍ତ ଜଗତର ଅସ୍ତିତ୍ୱ ରହିଅଛି। ତାହାଙ୍କର ହାତରେ କ'ଣ କଲା, ଏ ଜଗତର ସମ୍ପୂର୍ଣ୍ଣ ବଳ ଅଛି ତାକୁ ଅଟକେଇକି ରଖିବା ଏବଂ ତାଙ୍କୁ ଭସ୍ମୀଭୂତ କରିବା। ତେଣୁ ଆମମାନଙ୍କ ଶକ୍ତିକୁ, ଆମମାନଙ୍କର ଶରୀରକୁ ଧ୍ୱଂସ କରିବା ତାହାଙ୍କ ହାତରେ ଅଛି। ଆମମାନଙ୍କ ଶରୀରକୁ ଜୀବିତ ରଖିବା ଏବଂ ସୁନ୍ଦର ରଖିବା ତାହାଙ୍କ ହାତରେ ଅଛି। ଆମେ ମୃତ୍ୟୁ ହେବା ତାହାଙ୍କ ହାତର କଥା ଏବଂ ଆମେ ଜୀବିତ ହେବା ତାଙ୍କ ଇଚ୍ଛାର କଥା। ତେଣୁ ପ୍ରଭୁଙ୍କର ଇଚ୍ଛା ଯୋଗୁଁ ଆଜି ଆମେ ସୁନ୍ଦର ଶରୀର ଉପଭୋଗ କରୁଛୁ ଏବଂ ପ୍ରଭୁଙ୍କର ଇଚ୍ଛା ଯୋଗୁଁ ଆମେ ସୁନ୍ଦର ବିଷୟକୁ ଉପଭୋଗ କରୁଛୁ ଏବଂ ପ୍ରଭୁଙ୍କର ଇଚ୍ଛା ଯୋଗୁଁ ଆମେ ସୁନ୍ଦର ଜିନିଷକୁ ଦେଖିପାରୁଛୁ, ଶୁଣିପାରୁଛୁ, କହିପାରୁଛୁ। ସେଥିପାଇଁ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ସଦାପ୍ରଭୁଙ୍କୁ ଗୌରବ କରିବା, ପ୍ରଶଂସା କରିବା, ଆରାଧନା କରିବା, ଯାହାଦ୍ୱାରା ଆମମାନଙ୍କର ଜୀବନ ଦୀର୍ଘମୟ ହେବ, ଶରଣମୟ ହେବ, ଆନନ୍ଦମୟ ହେବ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ କୁହନ୍ତି, ତୁମେମାନେ ଭୟ କର ନାହିଁ, ଆମେ ସ୍ୱୟଂ ଜୀବୀ। ମୃତ୍ୟୁ ଓ ପାତାଳର ଚାବିକାଠି ଆମ ହାତରେ ଅଛି ବୋଲି ଆମମାନଙ୍କୁ କୁହନ୍ତି। ତେଣୁ ମୋର ସମସ୍ତ ପ୍ରିୟ ପ୍ରଭୁଙ୍କର ଲୋକମାନେ ଆଜିର ଏ ସୁନ୍ଦର ବାକ୍ୟକୁ ଶୁଣିପାରିଲେ। ତେଣୁ ଯଦି ଆପଣମାନେ ମୋତେ ପ୍ରଶ୍ନ ପଚାରି ପାରିବେ, ତେଣୁ ଆମେ ଜଗନ୍ନାଥ ମୂର୍ତ୍ତିକୁ ସେବା ନ କରି ଜଗନ୍ନାଥ ମନ୍ଦିର ଯିଏ ତିଆରି କରିଛି, ମୂର୍ତ୍ତି ତିଆରି କରିଛି, ତାକୁ ଆମେ ପ୍ରଣାମ କରିବା, ସେବା କରିବା, ଏପରି ଆପଣ ଭାବୁଛନ୍ତି କି? ନା। ଗଣେଶ ମୂର୍ତ୍ତିକୁ ଯିଏ ତିଆରି କରିଛି, ସେ ଗଣେଶ ମୂର୍ତ୍ତିକୁ ଆମେ ସେବା ଆରାଧନା ନ କରି ତାହାକୁ ଯିଏ ନିର୍ମାଣ କରିଛି, ଯାହାକୁ ଯିଏ ତିଆରି କରିଛି, ତାହାକୁ ଆମେ ସେବା କରିବା ପାଇଁ କହୁଛନ୍ତି କି? ନା। ସମସ୍ତ ମାନବ ଜାତିକୁ, ସମସ୍ତ ଉଦ୍ଭିଦ ଜାତିକୁ, ସମସ୍ତ କୀଟପତଙ୍ଗକୁ ଏବଂ ସମସ୍ତ ପୃଥିବୀକୁ, ସମସ୍ତ ଆକାଶ ଏବଂ ସମସ୍ତ ସମୁଦ୍ରକୁ, ସମସ୍ତ ସଂସାରକୁ ଯିଏ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଯିଏ ଜୀବନ ଦେଇଅଛନ୍ତି, ଆମମାନଙ୍କର ଅନ୍ତରରେ ଯିଏ ବେଲୁନ ସଦୃଶ୍ୟ ଆତ୍ମା ଭରି ଦେଇଅଛନ୍ତି, ଯେଉଁ ଆତ୍ମା ଦ୍ୱାରା ଆଜି ଆମେ ଏ ସୁନ୍ଦର ଶରୀରକୁ ଚଳପ୍ରଚଳ କରିପାରୁଛୁ, ତେଣୁ ସେହି ଆତ୍ମା ଯିଏ ଦେଇଅଛନ୍ତି, ସେ ହେଉଛନ୍ତି ସଦାପ୍ରଭୁ ଅଟନ୍ତି। ତେଣୁ ସେହି ସଦାପ୍ରଭୁଙ୍କୁ, ସେହି ସୃଷ୍ଟିକର୍ତ୍ତାଙ୍କୁ ଆମେ ଆରାଧନା କରିବା, ସେବା କରିବା, ପୂଜା କରିବା ପାଇଁ ପବିତ୍ର ବାଇବେଲ ଆମମାନଙ୍କୁ କହେ। ତେଣୁ ଆପଣମାନେ ମୋର ଏଇ ଭିଡ଼ିଓରେ କେଉଁ ବିଷୟକୁ ସେବା କରିବା, କେଉଁ ବିଷୟକୁ ପୂଜା କରିବା ଏବଂ କେଉଁ ବିଷୟକୁ ଆରାଧନା କରିବା, ଆପଣମାନେ ପୁରା ମାତ୍ରାରେ ବୁଝିପାରିଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ କରେ। ଆପଣମାନେ ମୋର ଏହି ସୁନ୍ଦର ବାକ୍ୟ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୁଁ ନିବେଦନ କରେ, ସେ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗେ, ତେଣୁ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ ଏବଂ ଆହୁରି କିଛି ଶୁଣିବା ପାଇଁ ଆପଣଙ୍କର ଇଚ୍ଛା, କେଉଁ ବାବଦରେ ଶୁଣିବା ପାଇଁ ଇଚ୍ଛା ଅଛି, ଆପଣମାନେ କମେଣ୍ଟ ମଧ୍ୟରେ ଲେଖିବେ। ତେଣୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେଣୁ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ବହୁମାତ୍ରାରେ ଏମାନଙ୍କୁ ଏହାକୁ ସେୟାର କରିଦେବେ ଏବଂ ଆପଣମାନଙ୍କର ହୃଦୟରୁ, ଆପଣମାନଙ୍କର ଚିନ୍ତନରୁ ଯେମିତି ଏପରି ସୁନ୍ଦର ବାକ୍ୟ ମୁଁ କହିପାରିବି, ବୁଝେଇ ପାରିବି ଏବଂ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ଏ ଚ୍ୟାନେଲ୍ ଉପରେ ଗୋଟେ ସବସ୍କ୍ରାଇବ୍ କରିଦେବେ ବୋଲି ପ୍ରଭୁଙ୍କ ନାମରେ ମାଗୁଅଛି। ତେଣୁ ସମସ୍ତ ପ୍ରିୟ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ଆଶୀର୍ବାଦ ବାକ୍ୟ ଶୁଣି, ପ୍ରଭୁଙ୍କର ସେବା ଓ ଆରାଧନାର ବାକ୍ୟ ଶୁଣି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଆନନ୍ଦମୟ ଜୀବନ ଯାପନ କରନ୍ତୁ। ଏହା ହିଁ ଆପଣମାନଙ୍କର ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କ ସହିତ ଆମେ ଯେତେ କଥାବାର୍ତ୍ତା ହେବା, ପ୍ରଭୁଙ୍କ ପାଖରେ ଆମେ ଯେତେ ଆରାଧନା କରିବା, ପ୍ରଭୁଙ୍କ ସହିତ ଆମେ ଯେତେ ପ୍ରେମ ସମ୍ପର୍କ ରଖିବା, ସେତେ ଆମକୁ ଉତ୍ତମ ଜୀବନ ବହନ କରିବା ପାଇଁ ସମୟ ସୁଯୋଗ ଦେବେ ପ୍ରଭୁ। କିନ୍ତୁ ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣି, ତାହାଙ୍କର ବାକ୍ୟକୁ ନ ଜାଣି, ନ ଶୁଣି କେବେ ବି କଟୁକଥା ବ୍ୟବହାର କରିବେ ନାହିଁ। ଏବଂ ଯେଉଁମାନେ ପ୍ରିୟ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ତ କେବେ କହିବେ ନାହିଁ, କିନ୍ତୁ ଯେଉଁମାନେ କରିନାହାନ୍ତି ସେମାନେ କହିପାରନ୍ତି। ତେଣୁ ସେମାନଙ୍କ ନିମନ୍ତେ ମୁଁ କ୍ଷମା ମାଗୁଛି, ଯଦିଓ କେହି ଏ ପ୍ରକାର କରିଥାନ୍ତି କିମ୍ବା କହୁଅଛନ୍ତି। ତେଣୁ ଆଜିର ଏ ସୁନ୍ଦର ସମୟ ସହଭାଗିତା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।